ଏଇଟା ହଉଛି ଦିଗ ଆଉ ଏଇଟା ହଉଛି ମୋ ମୁଣ୍ଡ। ମା ମା ମତେ ଫୁଟକର ମରିଯାଇଥିଲା ମତେ ଫୁଟକର ହଉଛି ନାଇଁ ମୁଁ ପାରିବିନି। ତାହେଲେ ତୋ ସ୍ୱାମୀ ଦରକାର ନାହିଁ। ମୋ ସ୍ୱାମୀକୁ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି। ଏ ଡାଇଲଗ ତୁ ମତେ ବହୁତ ଥର କହିଛୁ। ଚେକ୍ କର କିଛି ନୂଆ ଡାଇଲଗ କହ। ମୋ ଭାଇ ମୁଁ ବାହା ହବାକୁ ରାଜି ହେଇଯାଇଥିଲି। ତୋ ଭାଇ କି ପଚାରିକି ମତେ ପ୍ରେମ କରିଥିଲୁ। ମାନେ ମୁଁ ତୁ